नमस्कार जय जगन्नाथ शुभ सकाल एवं आसिक केतटा बाजिला कहतुनि मो देह भल नहीं मुझे उठी पारे जल्दी जाऊँचे उठिकी फटाफट टे मैंने मो भयस जापारे मो मैंने देह के खराब अच्छे जाऊँगी गाधी पाधी पड़ी पूजा करने को जीवु आज खुदुरकुणी काली गणेश पूजा थिला तो देह भी खराब थिला से गाधे पाधे कौन मैंने किसी वीडियो फिडियो भी करें कड़े भी जापारे आज खुदुरकुणी पूजा अच्छी पूजा करूँ जाऊँगी गाधे पाधे पड़े आसे पूजा करने को जीवु रेडी होके आसे गाधे पाधे रेडी बाहरी गलु आम जी बालुका दोलिया चल आज पूरा लेट हो गला आमर समझे पूजा कर सारे कि आमर आज लेट हो गला हाँ बा आमर आज लेट हो गला पूजा ठंडा केमती हूँ कहलु मो तंटी फंटी पाटी फाटी किसी फिटुना है माँ मत के डाकिला उठू मत ठंडा है ड्रेसटा गंधौनी आमर ये खेल हम आमर आ कि कम धंदा ना सी पुराई गणेश पूजा जो कौन राखी पूरा कले तो ये पूरा ए चल चलो केते सांघातिक जगार आम जाऊँ आगे ही चलो ना भितर इलो आग भितर जा ऊपर जा बापा कि खसड़ा के जो तू सीना बापरे केते कादुआ अरे भाई आम शोई पड़ी बोधे दी जन जाक माझ जाक मन पड़ा उठिके आईचु समस्ते पूजा करिकी गले देख हौ समस्ते पूजा करिकी गले आम दी जन जाक शोई बोधे आज से कौन जल्दी पूजा कर देछंती ना कौन आम भी तो आर थरक आसला बेलू से 8टा हो जाइए 7:30 8टा वर्षा पकौला बोली ना मु तो उठी ही नी उठवा लेट है से समस्त आसी पूजा कर दी पड़ी जाइए आम पछे पूजा करवा ना अरे आसरे किए टिके गेलु डाक काली आरथरक गेलु जा भोग मागुची है मुझे भोग सब पुचु दीदी नहीं पड़े हाँ हो हौ आम पूजा स्टार्ट कर दो आमर मोर के सब्सक्राइबर हो जिवा हला कौन से पूजा ए आउ के ई कोता पूजा हो हमर वन के ला जो ये सस्ता है काटन देता है आए हमर के हेले काटिया पड़े ना दरकार ए मु सेईटा रखली सेटा ऊपर पड़ जाई फूल कर्पूर आनु उड़ पके आसने आबे सब टेस्ट हां परा एते बेसी कोया मत आपको लाइक कमेंट शेयर सब करिए तो
ପୂଜା ଶେଷ। ଦେଖନ୍ତୁ କେମିତି ଜଳୁଛି ଏବେ। ସେତେବେଳେ ଜଳିଲାନି ଟୋଟାଲି। ବାପରେ କେତେ ମାରାତ୍ମକ ଜାଗା ହେଇଛି। ଆଧିରେ ଉପରକୁ ଚଢ଼ି ଗଲା ଗୋଡ଼ ଖସି ଯାଇପାରେ, ସେଥିପାଇଁ ବାଗେଇଛି ପୁରା କେୟାରଫୁଲି। ମୁଁ ଭାଇ ମୁଁ ଏଇନା ପଡ଼ିଥାନ୍ତି। ଆଉ ବୋଲ ପୁରା ସାଂଘାତିକ ଜାଗାରେ ଆମେ ପୁରା ଆସୁଛୁ। କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସରିଗଲା, ଆମେ ଏବେ ଘରକୁ ଯାଉଛୁ। ଓହୋ, କିଏ ଗୋଟେ ଆସିଛି ବେପାରୀ ଗଲା। ଏ ଆସେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଟିକେ 1K ସବସ୍କ୍ରାଇବର କରିଦିଅନ୍ତୁ। ଆଉ ନା ବୁଝୁ କ'ଣ କହୁଛୁ କହିଦେ, ଟିକେ ଆମର କରିଦେବେ। ଆଉ ଆମେ ଯାଇ ଘର ପାଖରେ ହେଇଗଲୁଣୁ, ଘରକୁ ଯାଉ ଆଗ। ଦେଖନ୍ତୁ ଏବେ ଆସିକି 10:30 11ଟା ହେବ। ପୂଜା କରିକି ଆସି ମୋ ଛାତି ଫାତି ଏତେ ଜୋରେ ପେନ୍ ହେଲା, ମୁଁ ପୁରା ଶୋଇଛି। ଏବେ ଆସିକି ଇପି ବସଉଛି। ଆଳୁ କେମିତି କାଟିକି ଦେଖୁଛନ୍ତି ନା, ଆଳୁଟା କଖାରୁ ଭଳିଆ ଦେଖାଯାଉଛି। ଯାହାହେଲେ ନିଜେ ଖାଇଦେବା କଥା। ଆଉ ଟିକେ କଖାରୁ ଫୁଲ ଥୁଆ ହେଇଛି, କ'ଣ କରିବା ଭାବୁଛେ। କ'ଣ କରିବା କଖାରୁ ଫୁଲରେ? କଖାରୁ ଫୁଲ ଛାଣିଦେବା ନା କ'ଣ କରିବା? ଦେଖିବା ଗୋଟେ କ'ଣ କରିବା। ଆଉ କଖାରୁ ଫୁଲଟାକୁ ଭଲସେ ସଫା କରିଦେବା, ତାପରେ ଦେଖିବା କ'ଣ ଆଳୁଟା ଟମାଟୋଟାକୁ ସିଝେଇଛି, ଦେଖିବା ଆଜି ଗୋଟେ କ'ଣ ନୂଆ ଆଇଟମ୍ କରିବା। କଖାରୁ ଫୁଲଟା ଭଲସେ ସଫା କରିଦେଇଛି, ଦେଖନ୍ତୁ ବାଛି ଦେଇଛି ତାର ସବୁ, ମାଛିକି ଥୋଇ ଦେଇଛି। ଏଟାକୁ ସିଝେଇ ଦେବା, ତାପରେ କ'ଣଟେ କରିବା। ଆଉ କ'ଣ କରିବି ଏପର୍ଯ୍ୟନ୍ତ ଭାବିନି। ବଟ୍ ଆଳୁ ଟମାଟରକୁ ଆଗ ସିଝେଇ ଦେଲି, ଏଇଟା ସିଝିଯାଉ, ଘୋଡ଼େଇ ଦେବା ତାକୁ। ଆଉ ଇପି ହେଇଗଲା, ଖାଇଦେବା। ଆଳୁ ସିଝା ହେଇଯାଇଛି। ଏବେ ସେଥିରେ ଆମେ ପକାଇଦେବା ଏବେ ଜିରା ପାଉଡ଼ର, ଆଉ ଟିକେ ଧନିଆ ପାଉଡ଼ର, ତାପରେ ତ ପିଆଜ ଫିଆଜ ସବୁ ପକାଇ ଦେଇଛି କାଟିକିନା, ଧନିଆ ପତ୍ର ପିଆଜ ପକାଇ ଦେଇଛି ସବୁ। ଆଉ ତାକୁ ଚକଟି ଦେବା, ଚକଟିକି ତା ଦେହରେ ଏଇଠି ମୁଁ ବେସନ ନେଇଯାଇଛି, କର୍ଣ୍ଣଫ୍ଲାୱାର ନେଇଯାଇଛି, ହଳଦୀ ଟିକେ ନେଇଯାଇଛି। ଏଥିରେ ସେ ଯେଉଁ ଆଳୁ ଚକଟାକୁ ତାକୁ ଦେଇ ଦେଇଛି ଆଳୁ କଖାରୁ ଭିତରେ, ତାକୁ ମାନେ ଏମିତି ବେସନ କର୍ଣ୍ଣଫ୍ଲାୱାରରେ ବୁଡ଼େଇକି ଛାଣିବା। ଦେଖ ମୋର ଏଇନା ହେଇଗଲା, ରେଡ଼ି ହେଇଗଲା। ଦେଖନ୍ତୁ ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ହେଇଗଲା, ଏବେ ଖାଇଦେବା। ଭୋକ ଲାଗିଲାଣି, କିଛି ଖାଇନି, ଛାତି ଫାତି ପେନ୍ ହେଉଥିଲା। ଏତେ ଥଣ୍ଡା କୁହନ୍ତୁନି, ଥଣ୍ଡାରେ ପୁରା ଅଧିକ ଥଣ୍ଡା, ଏତେ ଥଣ୍ଡା ଦେହ ପୁରା କ'ଣ ହେଉଛି। ସରିଗଲା ରୋଷେଇ। ଘରେ ଲାଇଟ୍ ହିଁ ହେଉନି, କେମିତି ଦେଖାଯାଉଛି ଫ୍ରେଶ୍ ଅଛି। ମୁଁ ଏଠି ଘର ଧୋଇବା ପାଇଁ ପଳାଇ ଆସିଲି। ଘର ଧୋଇବା ପାଇଁ ପାଣି ଢାଳିଦେଲି, ବତୁରେଇ ଦେଲି, କାରଣ ଆଗରୁ ଯେଉଁ ଚିତା ପଡ଼ିଥିଲା ନା, ସାଙ୍ଗେ ସାଙ୍ଗେ ଧୋଇଲା ବେଳକୁ ହେଉନି, ତ ମୁଁ ପାଣି ଢାଳିକିନା ବତୁରେଇ ଦେଲି। ତାକୁ ଟିକେ ରେଷ୍ଟ ଦେଇଦେବା। ଏବେ ହେଇଗଲା କିଛି ସମୟ, କପଡ଼ା ଆଣିକି ପୋଛିଦେବା। ଫାଷ୍ଟ ମୁଁ କପଡ଼ା ଖୋଜୁଛି, ବଟ୍ ପାଉନି କେଉଁଥିରେ ପୋଛିବି। ଲାଷ୍ଟରେ ଛୋଟ କପଡ଼ାରେ ପୋଛିଦେଲି, ତାପରେ ତାକୁ ଭଲସେ ଝାଡ଼ୁ ମାରିଦେଲି। ମୋ ଘର ପୁରା କ୍ଲିନ୍ ହେଇଗଲା, ଧୁଆ ହେଇଗଲା। ଗୋଟେ ପୁଅ ଫୁଲ ଆଣିକି ଦେଇଗଲା ଗୁନ୍ଥିବା ପାଇଁକି। ତାପରେ ସରିଗଲା ଆମର ଧୁଆଧୁଇ ସରିଗଲା। ଆଉ ମୋ ଘର ଧୁଆ ହେଇଗଲା। ଦିନରେ କ'ଣ ଥିଲା ନା, ସକାଳେ ମା ସବୁ ଏପଟେ ଧୋଇ ଦେଇଥିଲା, ତ ମୁଁ କେବଳ ଠାକୁରଙ୍କ ପାଖରେ ଧୁଆ ହେଇନଥିଲା। ମା ଯଦି ଗାଧୋଇ ନଥିଲା ଘର ଧୋଇଲା ବେଳେ, ତ ଏବେ ମୁଁ ଖାଲି ଠାକୁରଙ୍କ ପାଖରେ ଧୋଇଦେଲି। ବାସ୍ ଖାଲି ଚିତା ପଡ଼ିବ, ତାପରେ ଫୁଲ ଗୁନ୍ଥା ହେବ। ଏମିତି ଶୁଖିଯାଉ, ତାପରେ ଫୁଲ ଗୁନ୍ଥି ଦେବା, ତାପରେ ଚିତା ପଡ଼ିବ। ଫୁଲ ଆଜି ମା ତୋଳୁ ନଥିଲା, ଛାଇଥିରେ ବସିକି କହୁଛି। ଚାଲ ଆମେ ଚାଲୁ ଫୁଲ ତୋଳିବାକୁ, ଫୁଲ ଗୁନ୍ଥିବାକୁ। ଚାଉଳ ପକେଇ ଦଉ, ଟିକେ ଚାଉଳ ପକେଇଛି ବାଟିରେ, ଚାଉଳ ପକାଇଛି ବାଟି ନାଇଁ ପକ୍କା ହବ ଆମର ଆଉ ଥରେ। ଶୁଣ, ହଉ ଆମେ ଫୁଲ ଗୁନ୍ଥି ଦଉ। ସବୁ ଆସିକି ବସିଗଲେ।
ତମେ କଣ ରେକର୍ଡିଂ କରୁଛ? ଆମ ଫୁଲମାଳ ଗୁନ୍ଥା ହେଇକି ରେଡି ହେଇଗଲା। ଆର ଆଗ ଗୋଟା ପଛ ଗୋଟା ମୁଁ ବୁଝିପାରୁନି। ଦେଖନ୍ତୁ ଗାଇସ୍ ମୋ ଫୁଲମାଳ ରେଡି। ଭଲ ଲାଗୁନଥିବ ଯେ ଫୁଲ ଆଜି ବହୁତ ସର୍ଟେଜ୍ ଅଛି, ସେଥିପାଇଁ ଆଡ଼ଜଷ୍ଟ କରିକି ଗୁନ୍ଥିବା କଥା। ଆଉ ଗୋଟେ ଦୁଇଟା ଯାକ ଫୁଲମାଳ ଆମର ଗୁନ୍ଥା ହେଇକି ରେଡି ହେଇଗଲା। ବାକି ଖାଲି ଚିତା ପଡ଼ିବ, ତାପରେ ସନ୍ଧ୍ୟା ବେଳକୁ ପୂଜା ହେବ। ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ମୋର 1K ସବସ୍କ୍ରାଇବର୍ ହେଇଯିବ, ମୁଁ ବହୁତ ଖୁସି ଲାଗୁଛି। କାରଣ ମୁଁ କେବେ ବି ଭିଡ଼ିଓ କରେ, ମାନେ ଭିଡ଼ିଓ ଏମିତି କ'ଣ ମନ ଧ୍ୟାନ ଦେଇ କେବେ ଭିଡ଼ିଓ କରେନି। ହଁ ଗୋଟେ କେତେବେଳେ ମନ ହେଲେ ଭିଡ଼ିଓ ପକାଇ ଦିଏ ଏମିତି। ତଥାପି 1K ସବସ୍କ୍ରାଇବର୍ ମୋର ହେଇଗଲାଣି। ନାଇଁ ହେଇନି ହବ ହେଉଛି ଆଜି, ଦେଖାଯାଉ କେତେବେଳେ ହେଉଛି। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ ବେଲ୍ ଆଇକନ୍କୁ ଦବାଇ ଦେବେ ଯେତେବେଳେ ମୁଁ ଯେଉଁ କୌଣସି ବି ଭିଡ଼ିଓ। ହଁ ଆଉ ଗୋଟେ କଥା ହେଉଛି, ମୁଁ ସବୁବେଳେ ଭିଡ଼ିଓ ପକାଇ ପାରେନି, କାହିଁକିନା ମୁଁ କିଛି କଣ୍ଟେଣ୍ଟ ଭାବିକି ହିଁ ଭିଡ଼ିଓ କରେ। ତ ସେମିତି କିଛି କଣ୍ଟେଣ୍ଟ ଥିଲେ ହିଁ ମୁଁ ଭିଡ଼ିଓ ବନାଏ, ନହେଲେ ଆଲତୁ ଫାଲତୁରେ ବନେଇ ପାରେନି, ଭଲ ଲାଗେନି। ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ଆଉ ଥରେ କହିଦେଉଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ମୋ କାମ ଚାଲିଛି, ତାପରେ ସରିଯାଉ। କ'ଣ ତାକୁ କୁହନ୍ତି, ଚିତା ଫିତା ପକାଇ ଦିଏ, ସରିଯାଉ। ତାପରେ ଝୋଟି ପକାଇବା ଚାଲିଛି। ଆସୁନି ଝୋଟି ପକାଇବା, ଟ୍ରାଏ କରୁଛି, ଆଉ ଚାଲିଛି ତ, ଦେଖାଯାଉ ଲାଷ୍ଟକୁ କେମିତି ହେଉଛି। ଦେଖିବା ଆଉ ସରିଲା ବେଳକୁ ଜଣାପଡ଼ିବ କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି। ଦେଖାଯାଉ କ'ଣ ଝୋଟି। ଏଇଟା ଆମର ଫାଇନାଲ୍ ଲୁକ୍, ମୋର ନୁହେଁ, ଏଇଟା ଠାକୁରଙ୍କ ମାନେ ଚିତାର ଫାଇନାଲ୍ ଲୁକ୍, ଏଇଟା ଝୋଟିର ଏମିତି ହେଇଛି। ଆପଣମାନେ କମେଣ୍ଟ କରି କହିବେ, ଆସେନି କରିଛି ଆଉ। ଆମ ପୂଜା ସରିଗଲା। ପୂଜା ବେଳେ ଆମର କରେଣ୍ଟ ପଡ଼ିଥିଲା, ତ ମୁଁ ଭିଡ଼ିଓ କରିପାରିଲିନି। ଏବେ ଆମର ପୂଜା ସରିଯାଇଛି, ବାସ୍ ଖାଲି ଭୋଗ ଖିଆ ହେବ ଆଉ। ବାହାରେ ଦିଆହେଇଯିବ, ତାପରେ ଭୋଗ ଖିଆ ହେବ ଆଉ। ଆଜି ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆମର ପୂଜା ସରିଗଲା, ଆମ ପୂଜା ସାରିକି ଆସିଗଲୁ। ତାପରେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଶୁଭରାତ୍ରି। ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଜୟ ଜଗନ୍ନାଥ।